ନମସ୍କାର, ରୋକଠୋକ୍ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦୁର୍ଗାଶିଷ। ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି ମହଙ୍ଗାରୁ, ଆଉ ଯେଉଁ ରୋକଠୋକ୍ର ଟପିକ୍ ଅଛି ଲଜ୍ଜା ପାଇଁ ପୁଣି ମହଙ୍ଗା, ଇଏ ବଡ଼ ଖବର ବର୍ତ୍ତମାନ ସମୟର। ଯେ ଦେଢ଼ ମାସ ଧରି ଜଣେ ନାବାଳିକାକୁ ଦୁଷ୍କର୍ମ କରାଯାଇଛି, ଗଣ ଦୁଷ୍କର୍ମର ସାଂଘାତିକ ଅଭିଯୋଗ ଡାଟୁ ତାହା, ପୁଣି ଏ କରୋନା ସମୟରେ ଜଣେ ନାବାଳିକାକୁ ଗଣ ଦୁଷ୍କର୍ମ ଅଭିଯୋଗ ଆସିଛି ମହଙ୍ଗା ଅଞ୍ଚଳରୁ। ଏ ଦଳିତ ନାବାଳିକାଙ୍କୁ ଅଭିଯୋଗ ହେଇଛି ଯେ ତାଙ୍କୁ ଗଣଦୁଷ୍କର୍ମ କରାଯାଇଛି, ଏବଂ ତାଙ୍କ ଘର ଲୋକ ଏ ଅଭିଯୋଗ ଆଣିଛନ୍ତି ଯେ ପୁଲିସ ଜାଣିଶୁଣି ଅଭିଯୁକ୍ତଙ୍କ ବିରୋଧରେ ଆକ୍ସନ ନେଉନାହିଁ। ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଯେଉଁମାନେ ପାଞ୍ଚ ଅଭିଯୁକ୍ତ ମୁଖ୍ୟ ଅଭିଯୁକ୍ତ ସେମାନେ ଏପର୍ଯ୍ୟନ୍ତ ପୁଲିସ ତାଙ୍କୁ ଧରିନାହିଁ ବା ଜାଣିଶୁଣି ଧରିନାହିଁ। ଇଏ କରୋନା ସମୟରେ ଇଏ ବର୍ତ୍ତମାନର ବଡ଼ ଖବର ଯେ ଜଣେ ନାବାଳିକା ଦେଢ଼ ମାସ ଧରି ଜଣେ ନାବାଳିକା ଗଣ ଦୁଷ୍କର୍ମର ଶିକାର ହୋଇଛନ୍ତି ମହଙ୍ଗାରେ। ଆଇନ ମନ୍ତ୍ରୀଙ୍କର କନଷ୍ଟିଚୁଏନ୍ସି ପ୍ରତାପ ଜେନାଙ୍କର ନିର୍ବାଚନ ମଣ୍ଡଳୀ ମହଙ୍ଗା, ଆଉ ମହଙ୍ଗାରେ ଇଏ ଗଣ ଦୁଷ୍କର୍ମର ଶିକାର ହୋଇଛନ୍ତି, ତାଙ୍କ ଘର ଲୋକ ଇଏ ଅଭିଯୋଗ ଆଣିଛନ୍ତି। କିନ୍ତୁ ଲାଲଗିରି ସରପଞ୍ଚଙ୍କ ପ୍ରତିନିଧି, ଯେଉଁ ଅଞ୍ଚଳରେ ଏହି ଘଟଣା ଘଟିଛି ସେଠାକାର ସ୍ଥାନୀୟ ଲୋକ କ'ଣ କହୁଛନ୍ତି, ଯଦି ରିଆକ୍ସନ୍ ଅଛି ଟିକେ ଶୁଣେଇ ଦିଅନ୍ତୁ, ଆମେ ଡିବେଟ୍କୁ ଆଗକୁ ବଢ଼େଇବା। କିନ୍ତୁ ବର୍ତ୍ତମାନ ଯାହା ଲଜ୍ଜାଜନକ ଘଟଣା ଆସିଛି, ଯାହା ଆମ ସମସ୍ତଙ୍କୁ ଲଜ୍ଜିତ କରିବ, ଯେ ଦେଢ଼ ମାସ ଧରି ଗୋଟିଏ ନାବାଳିକା ଗଣ ଦୁଷ୍କର୍ମର ଶିକାର ହେଉଛି, ଆଉ ଏ ଅଭିଯୋଗ କଲା ପରେ ବି ପୁଲିସ ଚୁପ୍ ରହିଛି। ରୁଦ୍ରନାରାୟଣ ସିଂହଙ୍କର ରିଆକ୍ସନ୍ ଯଦି ଅଛି ଦୟାକରି ଟିକେ ଚଲାନ୍ତୁ। ଜଣେ ଆମର ଗଣମାଧ୍ୟମର ଭାଇଙ୍କ ଠାରୁ ଖବର ମିଳିଲା ଯେ ଜଣେ ନାବାଳିକା ଯାହାକି 14 ବର୍ଷ, ତାକୁ ଗଣ ବଳାତ୍କାର ହୋଇଛି ତାର ନିଜ ଘରେ, ଏବଂ ତା ଘର ଆମର ମହାଙ୍ଗା ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁରରେ। ସେ ଝିଅଟିକୁ ତା ଘରକୁ ତା ମାଆ ପାଖକୁ ଆସୁଥିବା କିଛି ବ୍ୟକ୍ତି, ତା ବାପା ମରିଯାଇଛନ୍ତି, ତା ମାଆ ପାଖକୁ ଆସୁଥିବା କିଛି ବ୍ୟକ୍ତି ତା ମାଆର ଘରେ ଅନୁପସ୍ଥିତ ସମୟ ନେଇକି ତା ଝିଅକୁ ଜଣ ଜଣ କରି ବଳାତ୍କାର କରିଥିଲେ, ଏବଂ ତାକୁ ଧମକେଇଥିଲେ ତୁ କାହାକୁ କହିବୁ ନାହିଁ ବୋଲି। ତା ମାଆ ମଧ୍ୟ ସେମାନଙ୍କୁ ଗାଳିଗୁଲଜ କରିଥିଲା, ଏଭଳି କାହିଁ କାର୍ଯ୍ୟ କରିଛନ୍ତି, ତଥାପି ସେମାନେ ମାନୁନଥିଲେ। ତା ପଛରେ ମଧ୍ୟ ଆସିକି ତା ଅନେକ ବାର ତା ସହିତ ଏମିତି ଦୁଷ୍କର୍ମ କରିଛନ୍ତି। ସେ ତାର ଯେଉଁ ବଡ଼ ଭଉଣୀ ଯିଏକି ହାଇଦ୍ରାବାଦରେ ଥିଲା ବୁଲିବା ପାଇଁ ଯାଇଥିଲା ତ ସ୍ୱାମୀ ସହିତ, ସେ ଝିଅଟି ବାଧ୍ୟ ହୋଇ ଯେତେବେଳେ ତା ମାଆ ନ ଶୁଣିଲା ତା ଭଉଣୀକି ଫୋନ୍ କରି ଜଣାଇଲା, ତା ଭଉଣୀ ଆସିକି ସବୁ କଥା ଶୁଣିଲା ପରେ ଆସିକି ଥାନାରେ ଆଶ୍ରୟ ନେଇଛି। ମୁଁ ଚାହୁଁଛି ସେଇ ଯେଉଁ 5 ଜଣ ବ୍ୟକ୍ତି ତାକୁ ବଳାତ୍କାର କରିଛନ୍ତି ସମସ୍ତେ ଗିରଫ ହୁଅନ୍ତୁ, ଜଣଙ୍କୁ ଅଟକ ରଖାଯାଇଛି ଆଜି, ଏବଂ ବାକି ଯେଉଁ 4 ଜଣ ଏବଂ ତା ମାଆ ହେଉଛି ମୁଖ୍ୟ ଆସାମୀ, କାରଣ ସେ ପ୍ରଶ୍ରୟ ଦେବାରୁ ଏମାନେ ଏଭଳି ମାନେ କୁତ୍ସିତ କାମ କରିଛନ୍ତି, ତା ମାଆକୁ ମଧ୍ୟ ଗିରଫ କରାଯାଉ, ଏବଂ ବାକି ଯେଉଁ 4 ଜଣ ଅଛନ୍ତି ଅଭିଯୁକ୍ତ ତାଙ୍କୁ ମଧ୍ୟ ଗିରଫ କରାଯାଉ। ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବେ ଘଟଣା ଘଟିଛି, ଏ ନିହାତି ବଡ଼ ଲଜ୍ଜିତ କଲା ଭଳି ଘଟଣା, ଏବଂ ଏଠି ଆକ୍ସନ ହେବ। ତ ଆମେ ଯଦି ଏକ୍ଜାମ୍ପଲ ନେବା, କେତେ ଏକ୍ଜାମ୍ପଲ ଦେବା, ପିପିଲି ଘଟଣା ଆପଣ ସମସ୍ତେ ଜାଣିଛନ୍ତି। ପିପିଲିରେ ଦୁଷ୍କର୍ମର ଶିକାର ହେଲେ ଜଣେ ଯୁବତୀ, ତାଙ୍କର ମୃତ୍ୟୁ ହୋଇଗଲା ଏବଂ ହତ୍ୟା ହେଲା, ଏବଂ ବଡ଼ କଥା ଯେ ଯେଉଁମାନେ ଦୋଷୀ ଥିଲେ ସେମାନେ ନିର୍ଦ୍ଦୋଷରେ ଖଲାସ ହୋଇଗଲେ। ଯେଉଁ ଚାର୍ଜସିଟ୍ ଫାଇଲ୍ କରାଗଲା ଦୁର୍ବଳ ଥିଲା, ଦୋଷୀ ଖଲାସ ହୋଇଗଲେ। ଆପଣ କୁନ୍ଦୁଲି କଥା କୁହନ୍ତୁ, ଆପଣ ପିପିଲି କଥା କୁହନ୍ତୁ, ମାଲକାନଗିରିରେ ପୁଲିସ କ୍ୟାଣ୍ଟିନ୍ରେ ଗଣ ଦୁଷ୍କର୍ମ କଥା କୁହନ୍ତୁ, ଏ ସବୁ ଘଟଣାରେ ନ୍ୟାୟ ମିଳିନି, ପୁଲିସ ନ୍ୟାୟ ଦେଇପାରୁନି, ଏବଂ ଚାପରେ, ରାଜନୈତିକ ଚାପରେ ଚୁପ୍ ବସୁଛି। ଏଠି ସେୟା ଘଟିନି ତ, ଏଠି ପଲିଟିକାଲ୍ ପ୍ରେସର ବସି ହେଇନି ତ। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବିଭୂତିଭୂଷଣ ଚୌଧୁରୀ। ଶ୍ରୀଯୁକ୍ତ ଚୌଧୁରୀ, ରିଆକ୍ସନ୍ ତ ଲ ବିଷୟରେ ତ ଜାଣିବା, କିନ୍ତୁ ଇଏ ନିହାତି ଦୁର୍ଭାଗ୍ୟଜନକ ଲଜ୍ଜିତ କଲା ଭଳି ଘଟଣା ଯେ ଦେଢ଼ ମାସ ଧରିକି ଗୋଟେ ନାବାଳିକା ଗଣ ଦୁଷ୍କର୍ମର ଶିକାର ହେଲା। ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସହ ସହମତ ଯେ ଏ ଯୋଉ ଘଟଣା ଘଟିଛି, ଯେ ନାବାଳିକାକୁ ବାରମ୍ବାର ଧର୍ଷଣ କରାଯାଇଛି ବା ଦୁଷ୍କର୍ମ କରାଯାଇଛି, ତାକୁ ଆମେ ସମସ୍ତେ ଏକତ୍ରିତ ଭାବରେ ନିନ୍ଦା କରିବା ଉଚିତ। ଦେଖନ୍ତୁ, ମହଙ୍ଗା ଗୋଟେ ସଂସ୍କୃତି ସମ୍ପନ୍ନ ନିର୍ବାଚନ ମଣ୍ଡଳୀ, ଏଠି ଲୋକମାନେ ବହୁ ସାଧାରଣ ଏବଂ ମାଟି ସହିତ ଜଡିତ, ସେମାନେ ପରସ୍ପରକୁ ଭଲ ପାଆନ୍ତି। ଆପଣ ଦେଖିବେ ଲାଷ୍ଟ 2012 ଠାରୁ ଏଠାରେ ଅନୈତିକ କାର୍ଯ୍ୟ, ଲୁଣ୍ଠନ, ଚୋରି, ଡକାୟତ, ହତ୍ୟା ଏବଂ ଦୁଷ୍କର୍ମ ଏଭଳି ସାଂଘାତିକ କାମ ଆଗେଇ ଚାଲିଛି ବା ଏଇ ଘଟଣା ଗୁଡିକ ଘଟି ଚାଲିଛି। ଆମେ ବାରମ୍ବାର କହିଛେ, ବିଷୟରେ ଆଲୋଚନା କରିଛେ, ପୋଲିସର ପ୍ରଥମ କାମ ହଉଛି ଯେତେବେଳେ ଇନଫର୍ମେସନ ଦିଆଯାଉଛି ସେ FIR ST କରୁ, 25 ତାରିଖରୁ ଇନଫର୍ମେସନ ଦିଆଯାଇଛି ଏବଂ ପୋଲିସ ତାର କାର୍ଯ୍ୟାନୁଷ୍ଠାନକୁ ଶୂନ୍ୟ କରିଥିଲା।
ଯେତେବେଳେ ପ୍ରେସର ଆସିଛି ତାପରେ ଜଣକୁ ସିଏ ଆପ୍ରିହେଣ୍ଡ କରିଛନ୍ତି, ତାକୁ ଆରେଷ୍ଟ କରିଛନ୍ତି ନା ନାହିଁ ମୁଁ ଜାଣିନି, ଅଟକ ରଖିଛନ୍ତି। ସୋ କଥା ଆସୁଛି, ପୋଲିସ ଯଦି ସକ୍ରିୟ ସହିତ ଆ ଉପରେ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରିବ ତାହେଲେ ସାଧାରଣ ଲୋକ ଯେଉଁଭଳି ଆପଣ କହିଲେ ପିପିଲି ହଉ, ମହାଙ୍ଗାର ହତ୍ୟା ହଉ, ଏବଂ ଯୋଉ ଅଭିଯୁକ୍ତର ହତ୍ୟା ହଉ, ଏଇ ଯୋଉ ବାରମ୍ବାର ଘଟଣା ଘଟି ଚାଲିଛି ତାର ମୂଳରେ ପୋଲିସ ନିଷ୍କ୍ରିୟତା ହିଁ ପ୍ରତିଫଳନ ହଉଛି। ଓକେ, ପୋଲିସର ନିଷ୍କ୍ରିୟତା, ମୁଁ ରିଆକ୍ସନ ନେବି ସୀତ ଚୌଧୁରୀ, କିନ୍ତୁ ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଯୋଡ଼ି ହେଇଛନ୍ତି, ପ୍ରକୃତରେ ଘଟଣା କ'ଣ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ଆପଣ ମୋତେ ଶୁଣିପାରୁଛନ୍ତି ଆଶିଷ ବାବୁ? ହଁ ହ୍ୟାଲୋ, ହଁ କୁହନ୍ତୁ, ପ୍ରକୃତ ଘଟଣା କ'ଣ, କ'ଣ ସବୁ ଘଟିଛି? ଦେଖନ୍ତୁ, ମହାଙ୍ଗା ନଳତିଗିର ପଞ୍ଚାୟତର ଜଣେ ନାବାଳିକାକୁ, 14 ବର୍ଷ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଥିଲା। 25 ତାରିଖରୁ ଅଭିଯୋଗ ହେଲା ପରେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ଶୁଣୁଥିଲା, ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଆଜି ମାନବ ଅଧିକାର କମିଶନର ଯେ ସସ୍ମିତା ଦାସ ଯିଏ ଥିଲେ, ସିଏ ଆସିକି ମହାଙ୍ଗା ଥାନାରେ ପହଞ୍ଚିବା ପରେ ପୋଲିସ ଜଣକୁ ଗିରଫ କରିଛି। ନିହାତି, କ'ଣ ଲାଗୁଛି ଆପଣଙ୍କୁ, କାହିଁକି ପୋଲିସ ଅଭିଯୁକ୍ତ ମାନଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛି ନା ଅବହେଳା କରୁଛି, ଯେହେତୁ ଏମାନେ ଗରିବ? ପ୍ରାୟ ବିଗତ ଦିନରେ ଦେଖନ୍ତୁ, ମହାଙ୍ଗା ପୋଲିସର ନିଷ୍କ୍ରିୟତା ପଦାରେ ପଡିକି ହାତରେ ଗଡିଛି। ଦେଖନ୍ତୁ, ପୋଲିସର ଏତଲା ଦେଲା ପରେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ଯେହେତୁ ଇଏ ମହିଳା ଯେ ଗରିବ ଶ୍ରେଣୀର ମହିଳା, ଦଳିତ ମହିଳା, କୌଣସି ରାଜନୈତିକ ପ୍ରଭାବ ଥାଇପାରେ, ସେଥିପାଇଁ ପୋଲିସର ନିଷ୍କ୍ରିୟତା କରିବ ନିଶ୍ଚିନ୍ତ। ଆପଣଙ୍କୁ ଲାଗୁଛି ରାଜନୈତିକ ପ୍ରଭାବ ରହୁଛି, ରାଜନୈତିକ ଚାପ ରହୁଛି? ଦେଖନ୍ତୁ, ଯେହେତୁ 25 ତାରିଖରୁ ଏତଲା ହେଲାଣି, ଗୋଟେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ପରେ ବି ପୋଲିସ କାହିଁକି ହାତ ବାନ୍ଧି ବସିଥିଲା, ପୋଲିସ କାହା ଚାପରେ ବସିଥିଲା? ନିହାତି, ପୋଲିସ କାହିଁକି ଚୁପ ବସିଲା, ଏ ପ୍ରଶ୍ନ ଆସୁଛି ଯେ ରାଜନୈତିକ ଚାପ, କିଏ ଚାପ ପକାଇଲା, କାହିଁକି ଚାପ ପକାଇଲା, ନା ପୋଲିସ ଜାଣି ଶୁଣି ଅବହେଳା କରୁଛି, ଯେହେତୁ ଇଏ ଗୋଟେ ଗରିବ ପିଲା ଏବଂ ଗରିବ ପିଲା ବୋଲି ତାଙ୍କ କେସ୍ ଦେବେ ଏବଂ ଅଭିଯୁକ୍ତ ମାନଙ୍କୁ ପୋଲିସ ଧରିବନି? ଇଏ ମୋ ପୋଲିସର ଏକ୍ସାମ୍ପଲ, ଡିଜିପି ଅଭୟ ଆପଣ ଉତ୍ତର ଦିଅନ୍ତୁ, ଇଏ ମୋ ପୋଲିସର ଏକ୍ସାମ୍ପଲ। ଏବଂ ବଡ଼ କଥା ହେଉଛି ଯେ ଓଡ଼ିଶାରେ ଛୋଟ ଛୋଟ ପିଲାଙ୍କ ଉପରେ ଅତ୍ୟାଚାର, ଇଏ ଟପ୍ 3 ଟପ୍ 5ରେ ଆସୁଛି ଦେଶରେ ଆମ ରାଜ୍ୟ, ୟାଠୁ ବଡ଼ ଲଜ୍ଜିତ ଆଉ ଚିନ୍ତାଜନକ ଚିତ୍ର ଆଉ କ'ଣ ହେଇପାରେ? ଇଏ ନ୍ୟାସନାଲ କ୍ରାଇମ୍ ରେକର୍ଡ଼ ବ୍ୟୁରୋର ତଥ୍ୟ, ଆଉ ତାଠୁ ଉଦ୍ବେଗଜନକ ତଥ୍ୟ ଏଇଆ ଯେ ଯେତେ ଦୋଷୀ ହେଉଛନ୍ତି ସେ ଦୋଷୀଙ୍କ ଭିତରେ କନଭିକ୍ସନ ରେଟ୍ ମାତ୍ର 70%, 100 ଜଣଙ୍କ ଭିତରୁ 70 ଜଣଙ୍କୁ ଦଣ୍ଡ ମିଳୁଛି, ବାକି ସବୁ ଖସି ଯାଉଛନ୍ତି, ଇଏ କାହିଁକି? ଇଏ ବି ବଡ଼ ପ୍ରଶ୍ନ ଆସୁଛି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କ ରିଆକ୍ସନ ନେବି, ଯେ ସ୍ଥାନୀୟ ବାସିନ୍ଦା ଥିଲେ ସେ କହୁଛନ୍ତି ପୋଲିସ ଉପରେ ପଲିଟିକାଲ ଚାପ ଥିବ, ଇଏ ପଲିଟିକାଲ ଚାପ ଏବଂ ଇଏ ଗରିବ ବୋଲି ଏମାନଙ୍କ କଥା କେହି ଶୁଣିବେନି? ପଲିଟିକାଲ ଲୋକମାନେ, ଜନପ୍ରତିନିଧି ମାନେ ଜନତାଙ୍କ ପାଖରୁ ଦୂରେଇ ଯାଇଛନ୍ତି, ଏବଂ ପୋଲିସ ନିଜକୁ ଭାବୁଛି ପରମାନେଣ୍ଟ ରୁଲର, ଅସୁବିଧାଟା ସେଇଠି ଅଛି, ଏବଂ ସେଥିପାଇଁ ପୋଲିସ ପାଖକୁ ଗଲେ ପୋଲିସ ଚାହୁଁଛି ଏଇଟା କେମିତି ଯଦି ଗୋଟେ ହାଇଲାଇଟ ହେଇଯିବ କେସ୍ଟା, ରେପ୍ କେସ୍ଟା, ପୋଲିସ ଡରୁଛି। ତେଣୁ ପୋଲିସ ନ ଡରିକିରି ପୋଲିସର କାମ ହେଉଛି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବ, ଏବଂ ସେଥିପାଇଁ ପୋକ୍ସୋ ଆକ୍ଟ ଅଛି ସ୍ୱତନ୍ତ୍ର ଭାବରେ, ଏଇ ଛୋଟ ଛୋଟ ଝିଅମାନଙ୍କୁ ଯୋଉ ବଳାତ୍କାରର ଶିକାର ହେଉଛନ୍ତି ତାଙ୍କୁ ପ୍ରୋଟେକ୍ସନ ଦେବା ପାଇଁ, ଏବଂ ଜଣେ ବିଏସ୍ପି ର୍ୟାଙ୍କର ଅଫିସର ଇନ୍ଭେଷ୍ଟିଗେସନ କରିବେ। ସୋ ଇଏ ଯୋଉ କଥା ଆସୁଛି, ବର୍ତ୍ତମାନ ଜନପ୍ରତିନିଧିମାନେ ତାଙ୍କ କାମ ସୁଚାରୁ ରୂପରେ କରୁନାହାନ୍ତି, ପୋଲିସ କେମିତି ରଫା ଦଫା କରିବ, ମାମଲାକୁ ଉଠେଇ ଦେବ ନାହିଁ, ଏଫ୍ଆଇଆର୍ ଆସିଲେ ତାକୁ ସପ୍ରେସ କରିବ, ଏ ଚିନ୍ତାଧାରା ନେଇ କାମ କରୁଛି। ଆଉ କଥା ଆସୁଛି, ବର୍ତ୍ତମାନ ସମୟ ଆସିଛି, ଆପଣଙ୍କୁ ଅଶେଷ ଧନ୍ୟବାଦ, ଗଣମାଧ୍ୟମ ଯେହେତୁ ସ୍ୱର ଉତ୍ତୋଳନ କରୁଛି, ସାଧାରଣ ଲୋକଙ୍କ ସାଙ୍ଗରେ ଅଛି, ସେଥିପାଇଁ ସାଧାରଣ ଲୋକ ନ୍ୟାୟ ପାଇବା ପାଇଁ ଚିନ୍ତା କରୁଛି, ଆଜି ସମୟ ଆସିଛି, ଲୋକ ଚିନ୍ତା କରୁଛି କିଭଳି ଭାବରେ ନ୍ୟାୟ ପାଇବ। ଆଉ ଗୋଟେ କଥା କହି ମଧ୍ୟ ଆପଣଙ୍କୁ, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଲଳିତା କୁମାରୀ ଭର୍ସେସ୍ ୟୁପି କେସ୍ରେ, ଯେ ଯିଏ ବି ଆସିବ ଇନଫର୍ମେସନ ନେଇ ଆପଣ ଏଫ୍ଆଇଆର୍ ରେଜିଷ୍ଟର କରିବାକୁ ବାଧ୍ୟ, ନାହିଁ ତ ପୋଲିସ ଏଗେନେଷ୍ଟରେ କାର୍ଯ୍ୟାନୁଷ୍ଠାନ ହବ। ଏବଂ ବର୍ତ୍ତମାନ ପରିସ୍ଥିତିରେ 25 ତାରିଖରୁ ଏଫ୍ଆଇଆର୍ ଦେଲା ପରେ ଯଦି କାର୍ଯ୍ୟାନୁଷ୍ଠାନ ହେଇପାରୁନି ତାହେଲେ ଏ ପୋଲିସ ଏଠି କ'ଣ କରୁଛି, ଆମକୁ ଚିନ୍ତା କରିବା ପଡ଼ିବ ବିଷୟରେ। ବର୍ତ୍ତମାନ ପରିସ୍ଥିତିରେ ସେ ଝିଅକୁ ନେଇ ଡାକ୍ତରୀ ମାଇନା କରିବାର ଅଛି, ଯେଉଁମାନେ ଆଧେର ସମ୍ପୃକ୍ତ ଅଛନ୍ତି ଗୋଟି ଗୋଟି କରି ଆରେଷ୍ଟ କରିବାର ଅଛି, ଏବଂ ଲଳିତଗିରି ଭଳିଆ ଗୋଟେ ଆପଣ ଦେଖିବେ ଏଠି ବୌଦ୍ଧ କୀର୍ତ୍ତି ସ୍ଥାପନ କରାଯାଇଥିଲା, ବୌଦ୍ଧ ଧର୍ମର ସେଠି ଆମର ଦେଖାଯାଏ, ବୌଦ୍ଧ ଧର୍ମର ଅନେକ ଲୋକ ଯାଆନ୍ତି ସେଠି, ଯଦି ସେଭଳିଆ ଜାଗାରେ ଏଭଳିଆ ଘଟଣା ଘଟୁଛି ଏବଂ ସାଧାରଣ ଲୋକ ଆଜି ନ୍ୟାୟ ପାଇଁ ବାର ଦ୍ୱାର ଶୁଣି ପିଣ୍ଡା ହେଉଛି,
ତାର କାରଣ କଣ ବର୍ତ୍ତମାନ ଖୋଜିବାକୁ ଆସୁଛି, ବର୍ତ୍ତମାନ ସମୟ କହିବ, ବର୍ତ୍ତମାନ ଲୋକ ଜନପ୍ରତିନିଧି କୋଶ୍ଚିନ୍ ଜାଣିବାର ଅଛି ବା ଜନପ୍ରତିନିଧି ଦ୍ୱାରା ଆନ୍ସର ଦେବାର ଅଛି, କାହିଁକି ତାଙ୍କ ନିର୍ବାଚନ ମଣ୍ଡଳୀରେ ଏଭଳିଆ ଜିନିଷ ଘଟୁଛି। ये बड़ा प्रश्न उठाउछन्ति शिक्षक चौधरी, ला अनुसार काहीकि पुलिस जाऊनी एवं एठी राजनैतिक चाप रहुछि कि ये प्रश्न एथिपई आसुछि जे विभिन्न जगार जो तथ्य आसुछि जे थाना रे शासक दलर नेता मंत्री मानकर आस चालुछि। देखंतु डाटा, देखंतु एनसीआरबी रो डाटा 2017-19 मध्यरे शिशु मानक विरोध रे निर्यातना दुई गुणा होइछि। ओडिसा रे प्रति लोकक लक्ष लोकक भितरे 49 जन शिशु जौन निर्यातनार शिकार होउछन्ति। 1427 ନାବାଳିକ ଦୁଷ୍କର୍ମ ମାମଲା ରୁଜୁ ହୋଇଥିଲା 2018। 2019 ଦୁଷ୍କର୍ମ ମାମଲା 1505 ବୃଦ୍ଧି ପାଇଛି ଏବଂ ଦୁଇ ଗୁଣା ବଢ଼ିଛି 2017-19। 19 ଇଏ ଚିନ୍ତାଜନକ ଚିତ୍ର। ଆଉ ବଡ଼ କଥା ଯେ ପୁଲିସ ଆକ୍ସନ ନେଉନାହିଁ, ପୁଲିସ ଯେଉଁଭଳି ଭାବେ ତ୍ୱରିତ କାର୍ଯ୍ୟ କରିବା କଥା କରୁନାହିଁ, ତାହେଲେ ମହିଳା ଶିଶୁ ଡେସ୍କ କାହା ପାଇଁ? ମହିଳା ଶିଶୁ ଡେସ୍କ ଯେଉଁ କରିଛନ୍ତି 540ରୁ ଅଧିକ ଥାନାରେ, ସେ ମହିଳା ଶିଶୁ ଡେସ୍କ ପ୍ରକୃତରେ କାହା ପାଇଁ? ପୁଣି ମୁଖ୍ୟମନ୍ତ୍ରୀ ଏବେ ଘୋଷଣା କରୁଛନ୍ତି ଯେ ସ୍ପେଶାଲ ୱିଙ୍ଗ ହେବ, ସ୍ପେଶାଲ ୱିଙ୍ଗ ହେଇଛି ମହିଳା ଆଉ ଶିଶୁମାନଙ୍କ ପାଇଁ। ଯଦି ଅପରାଧୀ ଧରା ପଡ଼ିବେନି, ଯଦି ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଯିବ, ତାହେଲେ ଏ ସେଲ୍, ଏ ୱିଙ୍ଗ କାହା ପାଇଁ ଅଛି? ଇମ୍ରାନ ଅଛନ୍ତି ଆମ ପ୍ରତିନିଧି, କଟକ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଇମ୍ରାନ, କ'ଣ ଅଛି ଅପଡେଟ୍ ଆପଣଙ୍କ ପାଖେ, ଘଟଣା ସମ୍ପର୍କରେ ସୂଚନା ଦିଅନ୍ତୁ ଇମ୍ରାନ। ଦେଖନ୍ତୁ, ଯେଉଁଠି ଭାବରେ ଏ ଯୋଉ ମାହାଙ୍ଗାରେ ପୁଣି ଥରେ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି ଏବଂ ଯେଉଁଭଳି ଭାବରେ ସେ ଜଣେ ନାବାଳିକାକୁ ଯିଏ ଅଷ୍ଟମ ଶ୍ରେଣୀରେ ପଡ଼ୁଥିଲେ ତାଙ୍କୁ ଜୋର ଜବରଦସ୍ତ କରି ପାଖାପାଖି 4-5 ଜଣ ଦୁର୍ବୃତ୍ତ ତାଙ୍କୁ ଗଣଦୁଷ୍କର୍ମ କରିଥିଲେ ଏବଂ ଲଗାତାର 1.5 ମାସ ଧରି ସେମାନେ ଦୁଷ୍କର୍ମ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ତାଙ୍କର ବଡ ଭଉଣୀ କରିଥିଲେ ଏବଂ 25 ଦିନ ସେ ମାହାଙ୍ଗା ସାଙ୍ଗରେ ଏତଲା ଦେଇଥିଲେ ଏବଂ ସେ ଏତଲାରେ ମଧ୍ୟ ଦର୍ଶାଇଥିଲେ ଯେ ଯଦିଓ ତାଙ୍କୁ କୌଣସି ନ୍ୟାୟ ନ ମିଳିଛି ଏବଂ ଅଭିଯୁକ୍ତ ମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଛି, ତାହେଲେ ସେ ଆତ୍ମହତ୍ୟା ଉଦ୍ୟମ ଦେବେ ଏବଂ ଯାହାଫଳରେ କି ଆଜି ସେ ଅଭିଯୁକ୍ତ ଯିଏ ରହିଛି ତାକୁ ଆଜି ଗିରଫ କରିଛି ମାହାଙ୍ଗା ଥାନା ପୋଲିସ ଏବଂ ଧାରା 161 ଅନୁସାରେ ପୀଡିତାର ବୟାନ ରେକର୍ଡ କରାଯାଇଛି। ଯେହେତୁ ମାନବାଧିକାର ସଦସ୍ୟ ମଧ୍ୟ ସେଥିରେ ଉପସ୍ଥିତ ଥିଲେ, ଏହି ମାମଲାରେ ସେ ଇଣ୍ଟରଫେୟର କରିକି ବା ମାମଲାରେ ସାମିଲ ହେଇକି ସେ ନାବାଳିକାକୁ କିପରି ଭାବରେ ନ୍ୟାୟ ମିଳିବ ତାକୁ ନେଇକି ସେ ଆଗକୁ ମଧ୍ୟ ଆସିଥିଲେ ଏବଂ ପୀଡିତା ଏବଂ ତାଙ୍କ ମାଙ୍କୁ ଏବଂ ତାଙ୍କ ଭଉଣୀକୁ ନେଇକି ମଧ୍ୟ ସେ ଥାନାକୁ ଯାଇଥିଲେ ଏବଂ ପୀଡିତାର ବୟାନ ବର୍ତ୍ତମାନ ରେକର୍ଡ ହେଇଛି, ତାର ଡାକ୍ତରୀ ମାଇନା ପରୀକ୍ଷା କରିଛି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କରିବାର କଥା ହଉଛି ଯେ ଯିଏକି ଦୁଷ୍କର୍ମ ବା ଗଣଦୁଷ୍କର୍ମ ଯିଏ କରୁଥିଲା ମୁଖ୍ୟ ଅଭିଯୁକ୍ତ ସେ ରହିଛି ତା ନାଁ ଗଣେଶ୍ୱର, ସେ ପାଖାପାଖି 1.5 ମାସ ଧରି ଯେତେବେଳେ ଗଣଦୁଷ୍କର୍ମ କରିଥିଲା ଏବଂ ତା ସହିତ ତାର ସହଯୋଗୀ ମାନେ ମଧ୍ୟ ତାକୁ ଦୁଷ୍କର୍ମ କରିଥିଲେ ଏବଂ ସେ ମଧ୍ୟ ସେ ଝିଅକୁ ଧମକ ଦଉଥିଲା ଯଦିଓ ସେ କାହାକୁ ଜଣେଇବ ଏବଂ କାହାକୁ ଯଦି ଖବର ବିଷୟରେ ସୂଚନା ଦେବ ତାହେଲେ ତାକୁ ତା ମାଆକୁ ଏବଂ ତା ପରିବାର ଲୋକକୁ ହତ୍ୟା କରିଦିଆଯିବ ବୋଲି ସେମାନେ ମଧ୍ୟ ଧମକ ଦଉଥିଲେ। କିନ୍ତୁ ଗୋଟିଏ କଥା ଆମେ କହିପାରିବ, ଯେତେବେଳେ ସେ ହତ୍ୟା ଧମକ ଦଉଛି ପୀଡିତା ଏବଂ ପୀଡିତାଙ୍କ ପରିବାର ଲୋକଙ୍କୁ, ଏଇଟା ସମ୍ବେଦନଶୀଳ ଘଟଣା ପୁରା ବର୍ତ୍ତମାନ ସୁଦ୍ଧା ରହିଛି ଏବଂ ଏହାକୁ ରୋକ ଲଗାଇବା ପାଇଁ ଯେହେତୁ ବିଭିନ୍ନ ପ୍ରକାର ସରକାର ବ୍ୟବସ୍ଥା କରୁଛନ୍ତି, ମହିଳା ଶିଶୁ ହେଲ୍ପ ଡେସ୍କ କ୍ୟାରି କରୁଛନ୍ତି, କିନ୍ତୁ ଯେହେତୁ ଏଇ 39 ଯିଏ ରହିଛି ଅଭିଯୁକ୍ତ ସେ କିପରି ଭାବରେ ଏତେ ବଡ ଜଘନ୍ୟ କାଣ୍ଡ କଲା ସେ ଅଞ୍ଚଳରେ ଏବଂ ସେ ନାବାଳିକକୁ ଧମକାଇକି ଧମକ ଚମକ ଦେଇକି ଏଭଳି ଭାବରେ ସେ କାଣ୍ଡ କରିଥିଲା ପାଖାପାଖି 1.5 ମାସ ଧରି ଏବଂ ତା ସହିତ 4-5 ଜଣ ଆହୁରି ତା ସହଯୋଗୀ ମଧ୍ୟ ସାମିଲ ଥିଲେ ଏବଂ ପାଖାପାଖି ସମସ୍ତଙ୍କ ବୟସ 40 ଉର୍ଦ୍ଧ ହବ। ସେଇଟା ଯେହେତୁ ଜଘନ୍ୟ କାଣ୍ଡ ରହିଛି ଏବଂ ଏଥିରେ ତାର ସହଯୋଗୀ ମାନେ ଅଛନ୍ତି ସେମାନଙ୍କୁ କେବେ ଗିରଫ କରାଯିବ ତା ଉପରେ ନଜର ରହିବ। କିନ୍ତୁ ଆହୁରି ଗୋଟେ କଥା ଦୁର୍ଗତି ଆପଣ ଜାଣିଥିବେ, ଯେହେତୁ ନାବାଳିକା ଯେତେବେଳେ ବା ତାଙ୍କ ଭଉଣୀ ଯିଏ ପୀଡିତାଙ୍କ ଭଉଣୀ ଯେତେବେଳେ ଯାଇକି ଥାନାରେ ଏତଲା ଦେଇଥିଲେ ଏବଂ ଧମକ ଦେଇଥିଲେ ଯଦିଓ ଚେତାବନୀ ଦେଇଥିଲେ ଯଦି ତାଙ୍କୁ ନ୍ୟାୟ ନ ମିଳିଛି ତାହେଲେ ସେ ଆତ୍ମହତ୍ୟା ଉଦ୍ୟମ କରିବେ ଏବଂ ଥାନାରୁ କୋଉଠି ନା କୋଉଠି ନା କୋଉଠି ଯେହେତୁ ଦୀର୍ଘ ଦିନ ହେଇଗଲାଣି ପାଖାପାଖି 5 ଦିନ ହେଇଗଲାଣି କିନ୍ତୁ ସଠିକ ତଦନ୍ତ କରାଯାଉନଥିଲା ଯାହାଫଳରେ କି ଅଭିଯୁକ୍ତ ମାନେ ସଠିକ ଭାବରେ ଗିରଫ ହୋଇନଥିଲେ ଏବଂ ଯେହେତୁ ଥାନା କୋର୍ଟ ନା କୋର୍ଟ ମାମଲାକୁ ଚାପି ଦେବା ପାଇଁ ମଧ୍ୟ ଚେଷ୍ଟା କରୁଥିଲା ଉଦ୍ୟମ କରିଥିଲା ଯାହାଫଳରେ କି ଘଟଣାଟିକୁ ଚାପି ଦେବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଯେତେବେଳେ ଘଟଣାଟି ମାନବାଧିକାର ଆୟୋଗ ସଦସ୍ୟଙ୍କ ପାଖରେ ପହଞ୍ଚିଲା ଏବଂ ସେ ଆସିକି ସଦସ୍ୟ ଯିଏ ରହିଛନ୍ତି ସେମାନେ ଆସିଲେ ତଦନ୍ତ କଲେ, ତଦାରଖ କଲା ପରେ ବର୍ତ୍ତମାନ ପୀଡିତା ଏବଂ ତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି, ତା ସହିତ ଯେହେତୁ ପୀଡିତାଙ୍କୁ ଥାନାକୁ ନେଇକି ଯେତେ ତାର ବୟାନ ରେକର୍ଡ ବର୍ତ୍ତମାନ ହୋଇଛି ଧାରା 161 ଆଧାରରେ ଏବଂ ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ଗିରଫ ହୋଇଛି ଏବଂ ଏଥିରେ ଆଉ କିଏ କିଏ ସାମିଲ ଅଛନ୍ତି, ସେମାନଙ୍କ ସମ୍ପୃକ୍ତି କ'ଣ ରହିଛି, ସେମାନେ କେଉଁଭଳି ଅଛନ୍ତି ବର୍ତ୍ତମାନ ତାର ତଦନ୍ତ ସପକ୍ଷରେ। ନିହାତି ଯେଉଁ କଥା ସାମ୍ନାକୁ ଆସୁଛି ଯେ ଇଏ ଲଜିତ ଭଳି ଘଟଣା ମାହାଙ୍ଗାରୁ ଆସୁଛି ଯେ ଜଣେ ନାବାଳିକାଙ୍କୁ 1.5 ମାସ ଧରିକି
ଦେଢ଼ ମାସ ଧରିକି ଗଣଦୁଷ୍କର୍ମ କରାଯାଇଛି। କରୋନା ସମୟରେ ଇଏ ନିହାତି ଦୁଃଖିତ ଏବଂ ଲଜ୍ଜିତ କଲା ଭଳି ଘଟଣା। ଆଉ ସବୁଠୁ ତାଠୁ ବଡ଼ ନିନ୍ଦନୀୟ ଯେ ପୁଲିସ ଆକ୍ସନ ନେଉନାହିଁ। ବିଭିନ୍ନ କ୍ଷେତ୍ରରେ ଏ ଘଟଣା ଘଟୁଛି, ପୁଲିସ ନିଷ୍କ୍ରିୟତା ଯୋଗୁଁ, ପୁଲିସ ଆକ୍ସନ ନେଉନଥିବା ଯୋଗୁଁ ନ୍ୟାୟ ମିଳିପାରୁନି ଏବଂ ଯେଉଁମାନେ ପୀଡ଼ିତା ଅଛନ୍ତି ଏବଂ ଗରିବ ଘରର ପୀଡ଼ିତା ପିଲା ବୋଲି ତାଙ୍କୁ ନ୍ୟାୟ ମିଳିବନି, ଇଏ ଆହୁରି ଦୁଃଖଦାୟ ଘଟଣା। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି, ଏ ଦିଗରେ ଆଇନ କ'ଣ କହୁଛି ଯେ ଇମିଡିଏଟଲି କ'ଣ କ'ଣ ଷ୍ଟେପ୍ ନେବା କଥା ପୁଲିସ ଯୋଉଟା ନେଇନି? ଦେଖନ୍ତୁ, ଏ କେସ୍ରେ ଆଇନ ବହୁତ ଶକ୍ତିଶାଳୀ ଏବଂ ଆଇନର ସ୍ୱତନ୍ତ୍ର ମାର୍ଗଦର୍ଶିକା ଅଛି ଯେ ପୋକ୍ସୋ ଆକ୍ଟ, ଯୋଉଥିରେ ଗୋଟେ ନାବାଳିକା ଝିଅଟିଏ ବା ଛୋଟ ଝିଅକୁ ଯଦି କୌଣସି ପ୍ରକାର ଯୌନ ନିର୍ଯାତନା ଦିଆଯାଏ, ଦୁଷ୍କର୍ମ କରାଯାଏ, ତାକୁ ତୁରନ୍ତ ଆରେଷ୍ଟ କରାଯିବ ଏବଂ ପୋକ୍ସୋ ଆକ୍ଟ ଅନୁସାରେ ତା ଜିନିଷରେ ଅଭିଯୋଗ ପତ୍ର ଦିଆଯିବ, ଯୋଉଟା ସିଷ୍ଟମ କରାଯାଇଛି। ଏବଂ ତା ଛଡ଼ା ମଧ୍ୟ 376 ଲାଗିବ ଆଇପିସି କୋର୍ଟ, ଯାହା ସବୁ ଅଛି। ଯଦି ପୋଲିସ ଆମର ଆଇନର ଯୋଉ ବ୍ୟବସ୍ଥା ଅଛି, ପୋଲିସ ଗୋଟେ ୱିଙ୍ଗ ଗଠନ କରାଯାଇଥିଲା ଏଇ ବିଶ୍ୱାସର ସହିତ ଯେ ସାଧାରଣ ଲୋକଙ୍କର ପ୍ରୋଟେକ୍ସନରେ କାମ କରିବ, ପ୍ରିଭେଣ୍ଟିଂ ଅଫ କ୍ରାଇମରେ କାମ କରିବ, କିନ୍ତୁ ଆଜି ପୋଲିସ ରାଜନୈତିକ ଲୋକମାନଙ୍କର ଶରଣାପନ୍ନ ହେଇ ଆଜି ତାଙ୍କର ହାତ ବାରିଶ ହେଇଛି ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ଦେଇପାରୁନି। ତେଣୁ ଆ ପାଇଁ ଆମେ ଚିନ୍ତା କରିବା, ଆସନ୍ତା ସମୟ ଯୋଉ ଆସୁଛି ଯଦି ଏଭଳି କାର୍ଯ୍ୟକ୍ରମ ଜାରି ରହେ, ଆମେ ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟରେ କଣ୍ଟେଣ୍ଟ ଫାଇଲ କରିବୁ ଆପଣଙ୍କର ଲଳିତା କୁମାରୀ ଭର୍ସେସ୍ ୟୁପି ଷ୍ଟେଟ ଅନୁସାରେ, ଯେ କାହିଁକି ଏଭଳିଆ କଣ ପାଇଁ ଓଡ଼ିଶାରେ ଏ କ୍ରାଇମ ବଢି ଚାଲିଛି। ଆପଣଙ୍କ ଆଉ ଗୋଟେ କଥା ମଧ୍ୟ କହିବି, ଯୋଉ ଯେତିକି କେସ୍ ଆଜ୍ଞା ଆପଣ ରେଜିଷ୍ଟ୍ରି ହେଉଛି ସେଟା ହଉଛି 10%, 90% କେସ୍ ସପ୍ରେସ କରିଦିଆଯାଉଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଅନେକ କେସ୍ ଅଛି ଯାହାକି ପୋଲିସ, ଯେହେତୁ ଆଜ୍ଞା ଆମର ଜନପ୍ରତିନିଧି ଏଠି ନିଷ୍କ୍ରିୟ, ପୋଲିସ ଉପରେ ଦାୟିତ୍ୱ ଅଛି, ପୋଲିସ କି କୁହାଯାଇଛି ଯଦି କୌଣସି ଘଟଣା ଘଟେ ତାହେଲେ ଆପଣମାନେ ଦାୟୀ ରହିବେ। ତେଣୁ ପୋଲିସ ନିଜ ଉପରେ ଦୋଷ ଛଡେଇବାକୁ, କୌଣସି ରିସ୍କ ନ ନେବା ପାଇଁ ଅନେକ ଜିନିଷ ସପ୍ରେସ କରୁଛି, ତଥ୍ୟ ଅଛି। ଏବଂ ଯାହା ଆପଣ କହିଲେ, ଆପଣଙ୍କର ଏନ୍ସିବି ଯାହା ରିପୋର୍ଟ ଦେଇଛି, ତା ପାଇଁ ଆହୁରି ଅତ୍ୟଧିକ ପରିମାଣର ଘଟଣା ସାରା ଓଡ଼ିଶାରେ ଘଟି ଚାଲିଛି ଏବଂ ମହାଙ୍ଗାରେ ମଧ୍ୟ ଘଟି ଚାଲିଛି। ଆଜି ସମୟ ଆସିଛି ଆମେ ସମସ୍ତଙ୍କୁ ଏକତ୍ରିତ ହେବାକୁ ପଡିବ, ଏ ଛୋଟ ଝିଅମାନେ ଯୋଉମାନେ ଦୁଷ୍କର୍ମର ଶିକାର ହେଉଛନ୍ତି, ଯୌନ ନିର୍ଯାତନାର ଶିକାର ହେଉଛନ୍ତି, ତାକୁ ଆମେ ପ୍ରିଭେଣ୍ଟ କରିବାକୁ ପଡିବ ଏବଂ ସମୟର ସହିତ ତାଙ୍କୁ କିଭଳି ଭାବରେ ନ୍ୟାୟ ମିଳିପାରିବ ସେ ପାଇଁ ଆମେ ସମସ୍ତେ ଯତ୍ନବାନ ହେବା ଉଚିତ। ନିହାତି, ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ିଥିଲେ ବିଭୂତିଭୂଷଣ ଚୌଧୁରୀ। ଏବଂ ଯୋଉ ବଡ଼ କଥା ଆସୁଛି, ମହାଙ୍ଗାରେ ଦେଢ଼ ମାସ ଧରିକି ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଛି, ପୁଲିସ ଚୁପ୍ ରହିଛି ଏବଂ ଯିଏ ପୀଡ଼ିତା ତାଙ୍କ ବଡ଼ ଭଉଣୀ କହୁଛନ୍ତି ନ୍ୟାୟ ନ ପାଇଲେ ମୁଁ ଆତ୍ମାହୁତି ଦେବି। ଏଇ ଘଟଣା ଏଇଆ ପ୍ରମାଣିତ କରୁଛି ଯେ ରାଜ୍ୟରେ ଲୋକଙ୍କର, ସାଧାରଣ ଜନତାଙ୍କର ଏ ପୁଲିସ ବ୍ୟବସ୍ଥା ଉପରେ, ପୁଲିସ ପ୍ରଶାସନ ଉପରେ, ଖାକି ବର୍ଦ୍ଦୀ ଉପରେ ବିଲକୁଲ ବି ଭରସା ନାହିଁ। ଏବଂ ତାର ଅନେକ ଏକ୍ଜାମ୍ପଲ ଅଛି, ପରି କେସ୍ କୁହନ୍ତୁ, ପିହୁ କେସ୍ କୁହନ୍ତୁ, ଉଲ୍ଲାସ ଜେନା କଥା କୁହନ୍ତୁ, ଅମୃତ ଦାସ କଥା କୁହନ୍ତୁ, ଉଦଳାର ସେ ଘଟଣା କୁହନ୍ତୁ, ବିଭିନ୍ନ ଘଟଣା ଆସୁଛି ଯେଉଁଥିରେ ସେମାନେ ଆତ୍ମାହୁତି ଉଦ୍ୟମ କରିଛନ୍ତି ଅନେକ କ୍ଷେତ୍ରରେ ଏବଂ ତାଙ୍କୁ ଜେଲ୍ ଦିଆଯାଇଛି, ତାଙ୍କୁ ପୁଲିସ ତାଙ୍କ ନାଁରେ ଦଫା ଲଗାଇ କେସ୍ କରିଛି, କିନ୍ତୁ ପ୍ରକୃତ ଘଟଣାକୁ ସାମ୍ନାକୁ ଆଣିନି କି ଅପରାଧୀଙ୍କୁ ଧରିନି। ଇଏ ସେଭଳି ଘଟଣା ନ ହଉ, ଯେଉଁମାନେ ପ୍ରକୃତ ଅଭିଯୁକ୍ତ ଦୋଷୀ ସେମାନଙ୍କୁ ପୁଲିସ ତୁରନ୍ତ ଗିରଫ କରୁ। ସମସ୍ୟା ସହିଛି ରୋକଠୋକ୍, ଏଇଠି ରଖୁଛି, ନମସ୍କାର।